ଓଁ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ, ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ, ଓଁ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ପରମ ପ୍ରଭୁ ଶ୍ରୀ ଅରବିନ୍ଦ ଏବଂ ଦିବ୍ୟ ଜନନୀ ମାଙ୍କୁ ପ୍ରଣାମ କରି ଆଜି ଆମେ ଆମର ମା ବହିର ସତ୍ସଙ୍ଗର ଦ୍ୱିତୀୟ ଅଧିବେଶନ ଆରମ୍ଭ କରୁଛେ। ପ୍ରଥମ ଅଧିବେଶନରେ ଅନେକ ଅନେକ ଆମର ଶ୍ରୋତା ଏବଂ ଅନେକ ସାଧକ, ଅନେକ ଭାଇ ଭଉଣୀ, ମା ମାନେ, ଅପା ମାନେ ଅନେକ ପ୍ରକାରର ସବୁ ଫିଡ଼ବ୍ୟାକ୍ ଦେଇଛନ୍ତି। ସେଥିରୁ କେତେ ଗୁଡ଼ିଏ ବହୁତ ଭଲ ଆଉ କେତେ ଗୁଡ଼ିଏ ଟିକେ କଡ଼ା। ତେଣୁ ଯାହା ବି ହେଉ, ତ ଜୀବନ କହିଲେ ସବୁ ମିଶାମିଶି ହେଲେ ଏଇଟା ଜୀବନ। ସୁଖ ଥିବ, ଦୁଃଖ ଥିବ, ଜୟ ଥିବ, ପରାଜୟ ଥିବ, ଆଉ ମାନ ଥିବ, ଅପମାନ ଥିବ, ଲାଭ ଥିବ, କ୍ଷତି ଥିବ, ଏସବୁ ମିଶିଲେ ହିଁ ଜୀବନ। ଏବଂ ଯେଉଁମାନେ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ଭାଗବତ ସମର୍ପିତ କରିସାରିଛନ୍ତି, ତାଙ୍କ ପାଇଁ ସବୁକିଛି ହିଁ ହେଉଛି ଆନନ୍ଦମୟ ଚେତନା। ତେଣୁ ମୁଁ ଯେତେ ସବୁ ଫିଡ଼ବ୍ୟାକ୍ ପାଉଛି, ସେ ସବୁ ମୋ ଭିତରେ ଗୋଟେ ଗୋଟେ ଆନନ୍ଦର ଲହଡ଼ି ସୃଷ୍ଟି କରୁଛି। ମୁଁ ମା ବହି ଉପରେ ମୋର ନିଜର ଉପଲବ୍ଧିର କଥା କହୁଛି। ମୁଁ ଆଉ କାହାଠାରୁ ଶୁଣିଥିବା କଥା କହୁନାହିଁ ବା କେଉଁଠୁ କିଛି ପଢ଼ିଥିବାର କଥା କହୁନାହିଁ। ତେଣୁ ଆମେ ଗତ ଥର ଆମର ପ୍ରଥମ ସତ୍ସଙ୍ଗରେ ଆମେ କେବଳ ଆଲୋଚନା କରିଥିଲେ ଯେ ଯେଉଁ ମହାନ, ଯେଉଁ ଦୁରୂହ ଲକ୍ଷ୍ୟଟି, କାର୍ଯ୍ୟଟି ଆମମାନଙ୍କର ସାଧନାର ଲକ୍ଷ୍ୟ, ଏତିକି କେବଳ ଆମେ ବୁଝିଥିଲେ। ତ ସାଧନାର ଲକ୍ଷ୍ୟ କ'ଣ ଏପର୍ଯ୍ୟନ୍ତ ଆମେ ଜାଣିନେ। ଯଦିଓ ବା ଜାଣିଛେ, ମୁଁ ତାକୁ ଶ୍ରୀ ଅରବିନ୍ଦ ଆମକୁ ଯେବେ ଜଣେଇବେ ମା ବହି ଦ୍ୱାରା, ଆମେ ସେ ପର୍ଯ୍ୟନ୍ତ ଅପେକ୍ଷା କରିବା। କେବଳ ଏତିକି ଆମେ ଜାଣିବା ଦରକାର ଯେ ଶ୍ରୀ ଅରବିନ୍ଦ କ'ଣ କହୁଛନ୍ତି। ମା ବହି ହେଉଛି ଶ୍ରୀ ଅରବିନ୍ଦଙ୍କର ପୂର୍ଣ୍ଣାଙ୍ଗ ଯୋଗର ବା ରୂପାନ୍ତର ଯୋଗର ଇଏ ହେଉଛି ସମ୍ପୂର୍ଣ୍ଣ ସାର କଥା। ତେଣୁ ସେଥିପାଇଁ ଶ୍ରୀ ଅରବିନ୍ଦ କହିବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିବି। ମୁଁ କ'ଣ ଜାଣି ପକେଇଛି ସେଇଟା ମୁଁ କହିବାକୁ ମୁଁ ଚାହୁଁନାହିଁ। ତେଣୁ ସେ କହୁଛନ୍ତି ଯେ ଦୁଇଟି ଶକ୍ତିର ସଂଯୋଗରେ ସମ୍ପନ୍ନ ହୋଇପାରେ। ଆମେ ତ ସେ ବିଷୟରେ ଆଲୋଚନା କରିଛେ। ଏ ଦୁଇଟି ଶକ୍ତି କ'ଣ ନା, ଗୋଟିଏ ହେଲା ନିମ୍ନରୁ ଆବାହନ କରେ ଯେଉଁ ସ୍ଥିର ଅପ୍ରତିହତ ଆସ୍ପୃହା, ଆଉ ଅନ୍ୟଟି ହେଲା ଉପରୁ ଉତ୍ତର ଦିଏ ଯେଉଁ ପରମ ଭାଗବତ କରୁଣା। ନିମ୍ନରୁ ଆଉ ଉପରୁ, ଏଇ ଦୁଇଟାକୁ ଆଗେ ଆମେ ବୁଝିବା ଦରକାର। ଏଇଟା କ'ଣ? ନିମ୍ନରୁ କହିଲେ ଆମେ କୋଉ କାହାକୁ ବୁଝିଛ, ଉପରୁ କହିଲେ ଆମେ କ'ଣ ବୁଝୁଛେ? ସବୁବେଳେ ସତ୍ସଙ୍ଗ ଆରମ୍ଭରୁ ମୁଁ ପ୍ରଥମେ କହିଦେବାକୁ ଚାହେଁ, ଶ୍ରୀ ଅରବିନ୍ଦ ଆମକୁ ଗୋଟିଏ କଥା କହିଛନ୍ତି, ଆମେ କେଟା କେବେ ଭୁଲିବାନି। ସେ କ'ଣ କହିଛନ୍ତି ନା, "My yoga begins when the traditional yoga ends." Traditional ଯୋଗ ଅର୍ଥାତ୍ ଯାହା ଏଇ ପରମ୍ପରା କ୍ରମେ ଚଳି ଆସିଛି। ଏ ପରମ୍ପରାଟା କ'ଣ ନା ଗୁରୁ ଶିଷ୍ୟ ପରମ୍ପରା। ଗୁରୁ ଶିଷ୍ୟ ପରମ୍ପରା କ୍ରମରେ ଚାଲି ଆସିଥିବା ଯୋଗର ସାଧନା ଯେତେବେଳେ ଶେଷ ହେଇଯାଏ, ସେତିକି ବେଳେ ଯାଇକରି ମୋର ଯୋଗ ଆରମ୍ଭ ହୁଏ। ଆଉ ଗୁରୁ ଶିଷ୍ୟର ପରମ୍ପରାର ଯୋଗର ଲକ୍ଷ୍ୟ ଗୋଟେ ଥାଏ। ସେ ଲକ୍ଷ୍ୟ ହେଉଛି କ'ଣ ନା, ଗୁରୁ ଚାହାନ୍ତି ଶିଷ୍ୟକୁ ଏଇ ସଂସାର ବନ୍ଧନରୁ, ଏଇ ଜନ୍ମ ମୃତ୍ୟୁର ଚକ୍ରରୁ ତାକୁ କେମିତି ମୁକ୍ତି ଦେବା, ଏଇ ତ୍ରିଗୁଣମୟ ସଂସାର, ଏଇ ମାୟା ଜଗତରୁ କେମିତି ମୁକ୍ତି ପାଇବ। ସେଥିପାଇଁ କୁହାଯାଇଛି ସେଇଟା ଗୁରୁ କୃପାରେ ସମ୍ଭବ ହୁଏ। ମୋକ୍ଷ ମୂଳ ଗୁରୁ କୃପା। ତେଣୁ ଆମର ଏଇ ଗୁରୁ ପରମ୍ପରାରେ ଚଳି ଆସୁଥିବା ଯୋଗ, ଯେଉଁଟାକୁ ମୁଁ ପାରମ୍ପରିକ ଯୋଗ କହୁଛି, ଯେଉଁଟାକି ଶ୍ରୀ ଅରବିନ୍ଦଙ୍କର ଯେଉଁମାନେ ସବୁ ଫଲୋୟର ସେମାନେ କହୁଛନ୍ତି ଏଇଟା ପୁରାତନ ଯୋଗ। କିନ୍ତୁ ଯୋଗରେ କିଛି ପୁରାତନ ବୋଲି ନଥାଏ, କିଛି ନୂତନ ବୋଲି ନଥାଏ। ପ୍ରତ୍ୟେକ ଯୋଗ ସବୁ ସମୟରେ ହେଉଛି ନିତ୍ୟ ନୂତନ। ଆଉ ତେଣୁ ପୁରାତନ ଶବ୍ଦଟା ମୋତେ ଅପ୍ରାସଙ୍ଗିକ ଲାଗେ। ତେଣୁ ଗୁରୁ ପରମ୍ପରାରେ ଯେଉଁ ଯୋଗ ଆମେ ଶିଖୁ, ଆମକୁ ଯେଉଁ ଯୋଗ ମାର୍ଗର ସାଧନା କଥା କୁହାଯାଏ, ସେଥିରେ ଜୀବ କିପରି ଏଇ ଜନ୍ମ ମୃତ୍ୟୁର ଚକ୍ରରୁ ସେ କେମିତି ମୁକ୍ତି ପାଇବ, ଏଇ ସଂସାରର ତ୍ରିଗୁଣମୟୀ ପ୍ରକୃତିର ବନ୍ଧନରୁ କିପରି ମୁକ୍ତ ହେବ, ଫଳରେ ଜୀବ କେମିତି ବ୍ରହ୍ମ ସ୍ୱରୂପ ପ୍ରାପ୍ତ ହେବ। ଜୀବ ବ୍ରହ୍ମୈତି କେବଳଂ, ଏ ବ୍ରହ୍ମ ଭାବରେ ଜୀବାତ୍ମା କିପରି ପ୍ରତିଷ୍ଠିତ ହେବ, ସେଇଟା ସରିଗଲେ, ଏଇଟା ହେଇଗଲେ ଯେ ପାରମ୍ପରିକ ଯୋଗ ବା ପୁରାତନ ଯୋଗ ବା ଏଇ ପରମ୍ପରାର ଯୁଗ ଶେଷ ହେଲା। କିନ୍ତୁ ଶ୍ରୀ ଅରବିନ୍ଦ ଏଠି ସେଇ କଥା କହୁନାହାନ୍ତି। ସେ କେଉଁ ଯୁଗର କଥା କହିବେ, ସେଟା ଆମେ ଏ ମା ବହିରେ ଆମେ ଜାଣିବା କେତେବେଳେ ସେ କଥା କହିବେ। ତା ପୂର୍ବରୁ କେଉଁ କଥା ଗୁଡ଼ିକ କହୁଛନ୍ତି, ଆମେ ସେଟା ବୁଝିବା ଦରକାର। ସେ କହୁଛନ୍ତି ଯେ ଯେଉଁ ଦୁଇଟି ଶକ୍ତିର ସଂଯୋଗରେ ଯେଉଁ ମହାନ ଆଉ ଦୁରୂହ କାର୍ଯ୍ୟଟି ଆମର ସମ୍ପନ୍ନ ହେବାର କଥା, ଯେଉଁଥିପାଇଁ ଆମେ ସାଧନା କରୁଛେ, ସେଇଟା ହେଉଛି, ସେ ଦୁଇଟି ଶକ୍ତି କ'ଣ ନା ଗୋଟିଏ ହେଉଛି ନିମ୍ନରେ ଅଛି ଆଉ ଗୋଟିଏ ଉପରୁ ଆସେ। ନିମ୍ନରୁ କହିଲେ ଆମେ କ'ଣ ବୁଝିବା? ନିମ୍ନରୁ କହିଲେ ଆମେ ବୁଝିବା ଯେ ଏଇ ଭୂଲୋକରେ, ଏଇ ପୃଥିବୀ ଚେତନାରେ, ଅର୍ଥାତ୍ ଏଇ ପାର୍ଥିବ ଜଗତରେ ଆମେ ଥିଲାବେଳେ ଜୀବାତ୍ମା ହିସାବରେ ଆମର ଯେଉଁ ଚେତନା, ପାର୍ଥିବ ଚେତନା, ପାର୍ଥିବ ଚେତନାରେ ଥିବା ସମୟରେ, ଭୂଲୋକରେ ଥିବା ସମୟରେ ଜୀବାତ୍ମା ଆବାହନ କରିବ। କ'ଣଟା ଆବାହନ କରିବ? ଜୀବାତ୍ମା ଆବାହନ କରିବ। ଆଉ ଏଇଟାକୁ ବୁଝିବାକୁ ହେଲେ ଆମକୁ ଆଉ ଗୋଟିଏ ଶବ୍ଦ ବୁଝିବାକୁ ପଡ଼ିବ ଯେ ହେଉଛି ଇଚ୍ଛା କରିବା। ଇଚ୍ଛାଟା ହେଲା ଡିଜାୟାର, ଆଉ ଆବାହନ ହେଉଛି ଇନଭୋକେସନ୍। ଇନଭୋକ୍ କରିବା, ଆମେ ଆବାହନ କରିବା ଯେ ଆସ, ଏଠି ନାହଁ, ତୁମେ ଆସ, ଡାକିବା। ତେଣୁ ନିମ୍ନରୁ ଆବାହନ କରେ ଯେଉଁ ସ୍ଥିର ଅପ୍ରତିହତ ଆସ୍ପୃହା। ବର୍ତ୍ତମାନ ଏଠି ଆହୁରି ପୁଣି ମୁଁ ଆହୁରି ଟିକେ ଗଭୀରକୁ ନେବାକୁ ଚାହୁଁଛି। ଆସ୍ପୃହା କହିଲେ ଆମେ କ'ଣ ବୁଝୁଛେ? ଆସ୍ପୃହା, ଯେଉଁଟାକୁ ଇଂରାଜୀରେ ଶ୍ରୀଅରବିନ୍ଦ ଲେଖିଛନ୍ତି aspiration, the aspiration that calls from below and the supreme grace that answers from above. ସେଇ ଆସ୍ପିରେସନ୍ ବା ଆସ୍ପୃହାଟା କ'ଣ? ଆସ୍ପୃହା ହେଉଛି ଏପରି ଏକ ଅଭୀପ୍ସା, ଯାହାକୁ ଆମେ ଏ ପାର୍ଥିବ ଜଗତର, ବିଷୟ ଜଗତର ଇଚ୍ଛା ବୋଲି ଆମେ କହିପାରିବା ନାହିଁ। ଇଚ୍ଛା ମାନେ ହେଲା ଡିଜାୟାର। ତେଣୁ ଆସ୍ପୃହାଟା ଡିଜାୟାର ନୁହେଁ। ଆସ୍ପୃହା ମାନେ aspiration is not desire. ଏଇଟା ତାହେଲେ କ'ଣ? ଏଇଟା ହେଉଛି ପ୍ରେୟାର, ଇନଭୋକେସନ୍। ଆମେ ଇନଭୋକ୍ କରୁଛେ, ଆମେ ଡାକୁଛେ। ତେଣୁ ଏଇ ଦୁଇଟା ଭିତରେ ତଫାତ ହେଉଛି କ'ଣ ନା ଜୀବାତ୍ମା ଯେତେବେଳ ପର୍ଯ୍ୟନ୍ତ ତାର ଚେତନା ଏଇ ପାର୍ଥିବ ଜଗତରେ ଥିବ, ଅର୍ଥାତ୍ ଏଇ ପୃଥିବୀର ପଞ୍ଚ ମହାଭୂତର ଏଇ ଜଗତ ଭିତରେ ଥିବ, ତା ଭିତରେ ଏଇ ପଞ୍ଚ ମହାଭୂତରୁ ସୃଷ୍ଟି ହେଇଥିବା ଯେଉଁ ବିଷୟ ଭୋଗ, ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ଏଇସବୁ ଯେଉଁ ବିଷୟ ଭୋଗ ପ୍ରତି ତା ଭିତରେ ଗୋଟେ ପ୍ରବଳ ଥାଏ ଆକର୍ଷଣ। ଏଟାକୁ କୁହାଯାଏ ଡିଜାୟାର। କିନ୍ତୁ ଶ୍ରୀଅରବିନ୍ଦ କହୁଛନ୍ତି ଯେ ଏ ଡିଜାୟାର ପରେ ଆଉ ଗୋଟେ ଜିନିଷ ଅଛି, ସେଟା ହେଉଛି ଆସ୍ପୃହା ବା ଆସ୍ପିରେସନ୍। ତେଣୁ ଆସ୍ପିରେସନ୍ ହେଉଛି କ'ଣ? ଆସ୍ପିରେସନ୍ ହେଲା ଯାହା, that which is not desire, that is aspiration. ଯାହା ଇଚ୍ଛା ନୁହେଁ, ଯାହା ଏ ବିଷୟ ଭୋଗ, ପାର୍ଥିବ ଜଗତର ଏଇ ବସ୍ତୁକୁ ଭୋଗ କରିବାର ଇଚ୍ଛା ନୁହେଁ, ସେଇଟା ହେଲା ଆସ୍ପୃହା। ତେଣୁ ଏଇଟାକୁ ବୁଝିବାକୁ ହେଲେ ଆମକୁ ନିଶ୍ଚିତ ରୂପରେ ଯୋଗ ସାଧନାରେ କିଛିଟା ଅନୁଭବ ନିହାତି ଥିବା ଦରକାର। ଯାହାର ଏଇ ଦ୍ୱୈତ ଅନୁଭବ ନାହିଁ, ଅର୍ଥାତ୍ ବିଷୟ ଜଗତରକୁ ଭୋଗ କରିବାର ଯେଉଁ ଇଚ୍ଛା ଏବଂ ବିଷୟ ବହିର୍ଭୂତ ଆଉ ଏକ ଅନୁଭବକୁ ଲାଭ କରିବାର ଯେଉଁ ଆଗ୍ରହ, ଯେଉଁ ଉତ୍କଣ୍ଠା, ଏଇ ଉଭୟଟା ଯାହା ପାଖରେ ନାହିଁ, ସେଇଟାକୁ ବୁଝିପାରିବ ନାହିଁ। ସେଥିପାଇଁ ଶ୍ରୀ ଅରବିନ୍ଦ କହିଛନ୍ତି, "My yoga begins when the traditional yoga ends." ତେଣୁ ଦୁଇଟି ଶକ୍ତି ଆମ ଭିତରେ କାମ କରୁଛି। ଗୋଟିଏ ହେଉଛି ଯେ ଆମେ ଟ୍ରାଡ଼ିସନାଲ୍ ଯୋଗର ପରିଭାଷାରେ କହିଲେ ଆମେ ସମସ୍ତେ ହେଉଛେ ସେଇ ବ୍ରହ୍ମ ବା ଆତ୍ମା। ଆମେ ଅନାତ୍ମା ଜଗତକୁ ଆମେ ଆସିଛେ ଅନାତ୍ମା ଜଗତର ଏଇ ସୌନ୍ଦର୍ଯ୍ୟ, ମାଧୁର୍ଯ୍ୟ ଏବଂ ବୈଭବକୁ ଅନୁଭବ କରିବା ପାଇଁ। ଏବଂ ଆମେ ନିଜ ଇଚ୍ଛାରେ ଆସିଛେ କି ନାହିଁ, ଆମକୁ କିଏ ଜବରଦସ୍ତି ଟାଣି ଆଣିଛି ବା ଆମକୁ କିଏ ନିମନ୍ତ୍ରଣ କରିଛି, ଏ ତିନିଟା କଥାକୁ ନେଇକରି ତିନି ପ୍ରକାର ତତ୍ତ୍ୱ, ତିନି ପ୍ରକାର ଫିଲୋସଫି ଆସିଛି। କେତେକ କହନ୍ତି ଯେ ବ୍ରହ୍ମ ନିଜେ ସ୍ୱଇଚ୍ଛାରେ ପ୍ରକୃତି କୋଳକୁ ଆସିଛନ୍ତି, ସ୍ୱଇଚ୍ଛାରେ ପ୍ରକୃତିର ସୌନ୍ଦର୍ଯ୍ୟ, ପ୍ରକୃତିର ମାଧୁର୍ଯ୍ୟ, ପ୍ରକୃତିର ବୈଭବକୁ ଅନୁଭବ କରିବା ପାଇଁ। ଆଉ କେତେକ କହନ୍ତି ଯେ ନାଇଁ, ସେ ନିଜ ଇଚ୍ଛାରେ ଆସିନାହାନ୍ତି, ତାଙ୍କୁ ନିମନ୍ତ୍ରଣ କରାହେଇଛି। ବନ୍ଧୁ ନିମନ୍ତ୍ରଣ ଆମେ ଯଦି କରେ, ତମେ ଆସ, ତମେ ମୋ ରାଜ୍ୟକୁ ଆସ ଏବଂ ମୁଁ ତମ ପାଇଁ କେତେ ସୁନ୍ଦର ଜିନିଷ ରଖିକିରି ବସିଛି, ତିଆରି କରିଛି, ତାକୁ ତମେ ଦେଖ, ଅନୁଭବ କର। ତେଣୁ ପ୍ରକୃତିର ଅନୁଭବରେ ପୁରୁଷ ପ୍ରକୃତି କୋଳକୁ ଯେତେବେଳେ ଓହ୍ଲେଇ ଆସେ, ବ୍ରହ୍ମ ନିଜେ ନିର୍ଗୁଣ, ନିରାକାର, ନିର୍ବିକାର ହୋଇ ମଧ୍ୟ ଯେତେବେଳେ ସେ ପ୍ରକୃତିର ବିକାର ଭିତରକୁ ଆସନ୍ତି ହେରି, ସେତିକି ବେଳେ ସେ ପ୍ରକୃତିର ଗୁଣଧର୍ମରେ ନିଜେ ଆବୃତ ହେଇଯାନ୍ତି। ତେଣୁ ତାଙ୍କ ଭିତରେ ପ୍ରକୃତିର ସୌନ୍ଦର୍ଯ୍ୟ, ପ୍ରକୃତିର ମାଧୁର୍ଯ୍ୟ, ପ୍ରକୃତିର ବୈଭବକୁ ଅନୁଭବ କରିବା ପାଇଁ ପ୍ରକୃତିର ଗୋଟେ ଶକ୍ତି କ୍ରିୟାଶୀଳ ହୁଏ, କାର୍ଯ୍ୟ କରିବା ଆରମ୍ଭ କରେ। ସେଇଟା ହେଉଛି କ'ଣ? ସେଇଟା ହେଉଛି ଇଚ୍ଛା। ସେଇଟା ହେଉଛି ଇଚ୍ଛା। ମାନେ ଯେତେବେଳେ ବ୍ରହ୍ମ ଯେତେବେଳେ ପ୍ରକୃତି କୋଳକୁ ଆସନ୍ତି, ସେତିକିବେଳେ ତାଙ୍କୁ କୁହାଯାଏ ଜୀବ, ଜୀବାତ୍ମା। ଏଇ ଜୀବାତ୍ମା, ତାଙ୍କୁ ଜୀବାତ୍ମା କାହିଁ କୁହାଯାଏ? କାରଣ ସେ ନିଶ୍ଚୟ ଫେରିଯିବେ। କୋଉଠିକି? ଯେଉଁ ଭାବରେ ସେ ଥିଲେ, ସେଇ ଭାବକୁ ଫେରିଯିବେ। ତେଣୁ ଜୀବ ହେଉଛି ଗୋଟେ ଭାବ, ବ୍ରହ୍ମ ହେଉଛି ଗୋଟେ ଭାବ। ତେଣୁ ବ୍ରହ୍ମ ଭାବରୁ ଯିଏ ଜୀବ ଭାବକୁ ଆସିଛି, ଅର୍ଥାତ୍ ସେ ପ୍ରକୃତିର ସୌନ୍ଦର୍ଯ୍ୟ, ମାଧୁର୍ଯ୍ୟ, ବୈଭବକୁ ସିଏ ଅନୁଭବ କରିବା ପାଇଁ ଆସିଛନ୍ତି। ଅନୁଭବ ସରିଲା ପରେ ସେ ପୁଣି ଫେରିଯିବେ ନିଜ ଭାବକୁ। ସେଥିପାଇଁ ତାଙ୍କୁ କୁହାଯାଉଛି ଜୀବାତ୍ମା। ତେଣୁ ଯେତେବେଳେ ଜୀବ ଭାବରେ ରହି ଏଇ ବ୍ରହ୍ମ ପ୍ରକୃତିର ସୌନ୍ଦର୍ଯ୍ୟ, ମାଧୁର୍ଯ୍ୟ ଏବଂ ବୈଭବକୁ ଭୋଗ କରିବାକୁ ଚାହିଁବେ, ଅନୁଭବ କରିବାକୁ ଚାହିଁବେ, ସେତିକି ବେଳେ ତାଙ୍କର ସେଇ ଚାହିଁବାଟାକୁ କୁହାଯାଉଛି ଇଚ୍ଛା ବା ଡିଜାୟାର। କିନ୍ତୁ ଏଇ ପ୍ରକୃତି ଜଗତରେ ଥାଇ ମଧ୍ୟ ଯେତେବେଳେ ପ୍ରକୃତିର ସୌନ୍ଦର୍ଯ୍ୟ, ମାଧୁର୍ଯ୍ୟ ଓ ବୈଭବକୁ ସେ ଭୋଗ କରିବାକୁ ଚାହିଁବେ ନାହିଁ, ଆଉ ଗୋଟେ କିଛି ଜିନିଷ ଚାହିଁବେ, ସେଇଟାକୁ କୁହାଯାଏ ଆସ୍ପୃହା ବା ଆସ୍ପିରେସନ୍। ତେଣୁ ଆଉ ଗୋଟେ ଜିନିଷକୁ ଚାହିଁବେ କିପରି? ତାର କିଛି ଗୋଟେ ସ୍ୱାଦ ପାଇଲେ ତ, ତାର କିଛି ଗୋଟେ ଅନୁଭବ ବା ତାର କିଛି ଗୋଟେ ଅଣ୍ଡରଷ୍ଟାଣ୍ଡିଂ, ଗୋଟେ ବୋଧ ଆସିଲେ ତ। ତେଣୁ ସେଥିପାଇଁ କୁହାଯାଇଛି ଯେ ଯେଉଁମାନଙ୍କର ଟ୍ରାଡ଼ିସନାଲ ଯୋଗର ଏଇ ଯେଉଁ ଦ୍ୱୈତ ଅନୁଭବ ନାହିଁ। ଦ୍ୱୈତ ଅନୁଭବ ହେଲା କ'ଣ ନା ସତ୍ ଆଉ ଅସତର ଅନୁଭବ। ସତ୍ ହେଲା କ'ଣ ନା ସତ୍ ହେଲା ସେଇ ଚିରନ୍ତନ ଭାବ, ବ୍ରହ୍ମ ଭାବ, ଯାହାକୁ ମୁଁ କହୁଛି ମୋର ପରିଭାଷାରେ ଆୱେରନେସ୍। ଆଉ ଗୋଟିଏ ଭାବ ହେଲା ଯେ ଯାହା ଯେଉଁ ଅନୁଭବ ପ୍ରତି ମୁହୂର୍ତ୍ତରେ ବଦଳି ଯାଉଥାଏ। ଏଇଲା ଅଛି, ଆଉ ଟିକକୁ ନାହିଁ। କିନ୍ତୁ ଆଉ ଟିକୁ ନଥିଲେ ବି ପୁଣି ଆଉ ଟିକେ ପରେ ପୁଣି ସେଇ ଅନୁଭବର ଇଚ୍ଛାଟା ଆସିବ। ସେଟାକୁ ମୁଁ କହୁଛି ଏକ୍ସପିରିଏନ୍ସ। ତେଣୁ ବସ୍ତୁକେନ୍ଦ୍ରିକ ଅନୁଭବ ହେଉଛି ଏକ୍ସପିରିଏନ୍ସିଆଲ। ଆଉ ଆତ୍ମକେନ୍ଦ୍ରିକ ଯେଉଁ ଅନୁଭବ, ତାକୁ ମୁଁ କହୁଛି ଆୱେୟାରନେସ୍। ଏ ଦୁଇଟା ଯାକର ଅନୁଭବ ଥିବା ସାଧକ ହିଁ ଶ୍ରୀଅରବିନ୍ଦଙ୍କ ଯୋଗ ଭିତରେ ପ୍ରବେଶ କରିପାରିବ। ସେଥିପାଇଁ ଶ୍ରୀ ଅରବିନ୍ଦ କହିଛନ୍ତି ଯେ ତୁମେ ଯେଉଁମାନେ ମୋ ଯୋଗ ଭିତରକୁ ଆସିବାକୁ ଚାହୁଁଛ, ସେମାନେ ପ୍ରଥମେ ଯୋଗ ସାଧନାରେ କିଛି ଦ୍ୱୈତ ଅନୁଭବ ତୁମେ ଲାଭ କରିଥିବା ଦରକାର। ତେଣୁ ସେଇ କଥାଟି କୁହାଯାଉଛି ଯେ ନିମ୍ନରୁ ଆବାହନ କରି ଯେଉଁ ସ୍ଥିର ଅପ୍ରତିହତ ଆସ୍ପୃହା, ଅର୍ଥାତ୍ ଯିଏ ସେଇ ଅନୁଭବ ପାଇଛି, ସେଟାକୁ ଆମେ କହୁଛେ କ'ଣ? ଅତୀନ୍ଦ୍ରିୟ। ଇନ୍ଦ୍ରିୟାନୁଭବ ନୁହେଁ, ଇନ୍ଦ୍ରିୟକୁ ବାଦ ଦେଇକରି ଯେଉଁ ଅନୁଭବ। ଇନ୍ଦ୍ରିୟ କହିଲେ ଆମେ କ'ଣ ବୁଝୁଛେ? ଇନ୍ଦ୍ରିୟ ହେଲା ଆମର ପଞ୍ଚ ଜ୍ଞାନେନ୍ଦ୍ରିୟ, ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ। ଏ ପଞ୍ଚ ଇନ୍ଦ୍ରିୟ ଦ୍ୱାରା ପଞ୍ଚ ମହାଭୂତରୁ ସୃଷ୍ଟି ହେଇଥିବା ଯେଉଁ ବିଷୟ, ଯେଉଁ ବସ୍ତୁ, ତାର ଅନୁଭବ କୁହାଯାଉଛି ଇନ୍ଦ୍ରିୟାନୁଭବ। ଆଉ ଏ ଇନ୍ଦ୍ରିୟମାନଙ୍କର ଉପରେ ଆଉ ଗୋଟେ ରଜା ଇନ୍ଦ୍ରିୟ ଅଛି, ସେ କୁହାଯାଉଛି ମନ। ତେଣୁ ମନକୁ କୁହାଯାଉଛି ଏକାଦଶ ଇନ୍ଦ୍ରିୟ। ତେଣୁ ଏ ପାଞ୍ଚଟି ଇନ୍ଦ୍ରିୟ ହେଉଛି ଯେ ଜ୍ଞାନେନ୍ଦ୍ରିୟ 5, କର୍ମେନ୍ଦ୍ରିୟ 5, ଇଏ ହେଲା 10 ଇନ୍ଦ୍ରିୟ। ଆଉ ଏ 10ଟାକ ଇନ୍ଦ୍ରିୟକୁ ପରିଚାଳନା କରୁଥିବା ଆଉ ଗୋଟିଏ ଇନ୍ଦ୍ରିୟ ହେଉଛି ମନ, ଯେ ହେଉଛି ଏ 10 ଇନ୍ଦ୍ରିୟମାନଙ୍କ ଉପରେ ସେ ରାଜା। ତେଣୁ ସେ ବି ଗୋଟିଏ ଇନ୍ଦ୍ରିୟ। ତେଣୁ ଯେତେ ସବୁ ଅନୁଭବ ଆମର ଆସେ, ସେଟା ଆମର ସ୍ପର୍ଶେନ୍ଦ୍ରିୟ, ରସନେନ୍ଦ୍ରିୟ, ଘ୍ରାଣେନ୍ଦ୍ରିୟ, ଦର୍ଶନେନ୍ଦ୍ରିୟ ବା ଶ୍ରବଣେନ୍ଦ୍ରିୟ ବା ମନ ଇନ୍ଦ୍ରିୟ ଦ୍ୱାରା ଯେଉଁ ଆସେ, ଇଏ ସବୁ ଗୁଡ଼ାକ ହେଉଛି ଡିଜାୟାର ଜୋନର ଅନୁଭବ। କିନ୍ତୁ ୟା ପରେ ଆଉ ଏକ ଅନୁଭବ ଆସେ, ଯାହା ଏଇ ଏକାଦଶ ଇନ୍ଦ୍ରିୟ ଭିତରେ ଏଟା ନାହିଁ। ସେଟା କେବଳ ଆତ୍ମା ଦ୍ୱାରା ସେ ଅନୁଭବ ଆସେ। ତେଣୁ ସେଇ ଅନୁଭବରୁ କିଛି ପରିମାଣରେ ଯଦି ଜଣଙ୍କ ଭିତରେ ଆସିଛି, ତେବେ ସିଏ ଜାଣିପାରିବ ଯେ ଡିଫରେନ୍ସ କ'ଣ ବିଟୱିନ୍ ଇଚ୍ଛା ଆଉ ଆସ୍ପୃହା। ତେଣୁ ଶ୍ରୀଅରବିନ୍ଦ କହୁଛନ୍ତି ଯେ ନିମ୍ନରୁ ଆବାହନ କରେ ଯେଉଁ ସ୍ଥିର ଅପ୍ରତିହତ ଆସ୍ପୃହା, ଏଇ ଆସ୍ପୃହା ସ୍ଥିର ଏବଂ ଅପ୍ରତିହତ। ଅପ୍ରତିହତ ମାନେ ତାକୁ ପ୍ରତିହତ କରାଯାଇପାରିବ ନାହିଁ। ଯେଉଁଟାକି ଇଂରାଜୀରେ ଶ୍ରୀଅରବିନ୍ଦ କହିଛନ୍ତି ଅନଫେଲିଂ ଆସ୍ପିରେସନ୍। ଅନଫେଲିଂ ମାନେ ୟାର ଫେଲ୍ ନାହିଁ, ସବୁବେଳେ ସକ୍ସେସ୍। ଅନଫେଲିଂ ଆସ୍ପିରେସନ୍ ଏବଂ ସ୍ଥିର। ଯାହା ସ୍ଥିର ନୁହେଁ, ସେଟା ତାର ବିପରୀତ ହେଉଛି ଅସ୍ଥିର। ଅସ୍ଥିର ମାନେ ସବୁବେଳେ ଦୋଦୁଲ୍ୟମାନ, ସ୍ଥିର ନୁହେଁ। କିନ୍ତୁ aspiration is constant and it is unfailing। ଅର୍ଥାତ୍ ଥରେ ସେଇ ଅନୁଭବ ଆସିଲେ ସେଇ ଅନୁଭବ ଚେତନାରେ ରହିଯାଏ, ସେ ଚାଲିଯାଏ ନାହିଁ। କିନ୍ତୁ ଇନ୍ଦ୍ରିୟମାନଙ୍କ ଦ୍ୱାରା ଆସୁଥିବା ଅନୁଭବ ସେ ଆସେ ଆଉ ଯାଏ। These experiences comes and goes। ଆମକୁ ଆମେ ଗୋଟେ ଭଲ ଜିନିଷ ଦେଖିଲେ, ଆମେ ଦେଖିଲେ, ଆଉ କିଛି ସମୟ ଦେଖିଲା ପରେ ଆମେ କହିଲେ, ହଉ, ଦେଖିଲେ ତ, ଆଉ ଚାଲ ଯିବା। ପୁଣି ସେ ଜିନିଷଟା ପୁଣି ଦେଖିବାକୁ ଆଉ ଥରେ ଇଚ୍ଛା ହେବ। ଗୋଟେ ଭଲ ଜିନିଷ କିଛି ଖାଇଲେ, ଥରେ ଖାଇଲେ ପୁଣି ଆଡ଼କୁ ଆଉ ଥରେ ଖାଇବାକୁ ଇଚ୍ଛା ହେବ। ଥରେ ଶୁଣିଲେ ପୁଣି ଆଉ ଥରେ ଶୁଣିବାକୁ ଇଚ୍ଛା ହେବ। ଏଇସବୁ କହୁଛି କ'ଣ? ଏଥିପାଇଁ ଏସବୁ ହେଉଛି ଅସ୍ଥିର, ଅଳିକ, ଅର୍ଥାତ୍ କ୍ଷଣସ୍ଥାୟୀ। ଭୋକ ଲାଗୁଛି, ଖାଦ୍ୟ ଖାଇଦେଲେ ଭୋକ ମରିଗଲା, କିନ୍ତୁ ପୁଣି କିଛି ସମୟ ପରେ ପୁଣି ଭୋକ ହେବ। ତେଣୁ ଏଇ ଯେଉଁ ଅନୁଭବ ହେଉଛି ଦୁଇ ପ୍ରକାର। ଗୋଟିଏ ହେଉଛି ଇନ୍ଦ୍ରିୟାନୁଭବ, ଆଉ ଗୋଟେ ହେଉଛି ଇନ୍ଦ୍ରିୟାତୀତ ଅନୁଭବ। ଇନ୍ଦ୍ରିୟାତୀତ ଅନୁଭବକୁ ମୁଁ କହୁଛି ଆତ୍ମାନୁଭବ। ଆତ୍ମାର ଅନୁଭବ ଯିଏ ଥରେ ପାଇଛି, ସିଏ ସେଇ ଆତ୍ମାର ଅନୁଭବକୁ ସବୁବେଳେ ପାଇବା ପାଇଁ ତା ଭିତରେ ଯେଉଁ ଐକାନ୍ତିକ ଇଚ୍ଛା ସୃଷ୍ଟି ହେବ, ବ୍ୟାକୁଳତା ସୃଷ୍ଟି ହେବ, ତାକୁ କୁହାଯାଉଛି ଆସ୍ପୃହା। ଆଉ ଇନ୍ଦ୍ରିୟ ଅନୁଭବ ଯିଏ ପାଇଛି, ସେଇ ଅନୁଭବକୁ ଆଉ ଥରେ ପାଇବା ପାଇଁ ଯେଉଁ ବ୍ୟାକୁଳତା ସୃଷ୍ଟି ହେବ, ତାକୁ କୁହାଯାଏ ଇଚ୍ଛା। That the difference between desire and aspiration. ତେଣୁ ଶ୍ରୀଅରବିନ୍ଦଙ୍କ ଯୋଗରେ ଡିଜାୟାର କଥାକୁ କିଛି କୁହାଯାଉନାହିଁ। ଶ୍ରୀଅରବିନ୍ଦଙ୍କ ଯୋଗରେ ଆସ୍ପିରେସନ୍ ଉପରେ ଗୁରୁତ୍ୱ ଦିଆଯାଉଛି। ସେଥିପାଇଁ ଶ୍ରୀଅରବିନ୍ଦ ଯୋଗ କରିବାକୁ ଯେଉଁମାନେ ଆସନ୍ତି, ସେମାନଙ୍କର ସମସ୍ତଙ୍କ ଅନୁଭବ ଅଛି ଯେ ଯେଉଁ ଯମ, ନିୟମ, ଆସନ, ପ୍ରାଣାୟାମ, ଏଗୁଡ଼ାକ ଉପରେ ବେଶୀ ଭାଷଣ ସେମାନଙ୍କୁ କେହି ଦିଅନ୍ତି ନାହିଁ। କାରଣ ସେମାନେ ଏସବୁ ବିଷୟରେ ରିଜନେବଲ୍ କଣ୍ଟ୍ରୋଲ ସେମାନଙ୍କର ଆସି ସାରିଛି। ଯାହାର ମନ ସବୁବେଳେ ଚଞ୍ଚଳ, ଯାହାର ପ୍ରାଣ ସବୁବେଳେ ଇନ୍ଦ୍ରିୟାନୁଭବ ପଛରେ ଦୌଡ଼ୁଛି, ସେ କେବେ ହେଇକରି ଶ୍ରୀଅରବିନ୍ଦଙ୍କ ଯୋଗ କରିପାରିବ ନାହିଁ। ସେଥିପାଇଁ ମା ଯେତେବେଳେ ଥିଲେ ଶରୀରରେ, ତାଙ୍କ ପାଖକୁ ଯିଏ ଆସନ୍ତି ଯୋଗ କରିବାକୁ, ସାଙ୍ଗେ ସେ ଆଗେ ପଚାରେ, "କ'ଣ କ'ଣ ପାଇଁ ତୁମେ ଯୋଗ କରିବ? କେଉଁ ସାଧନା କରିବ ତମେ?" ବହୁତ ଏମିତି ଅଛନ୍ତି ସଦ୍ଗୁରୁ, ଯେଉଁମାନେ ମାଙ୍କ ପାଖକୁ ଆସିଛନ୍ତି ଯୋଗ କରିବାକୁ, ମା ତାଙ୍କୁ ଆଲାଉ କରିନାହାନ୍ତି। କେତେ ଜଣଙ୍କୁ ତାଙ୍କୁ ଦେଖା ବି ଦେଇନାହାନ୍ତି। ବହୁତ ଏପରି ମହାତ୍ମା ସଦ୍ଗୁରୁ ପଣ୍ଡିଚେରୀକୁ ଆସିଛନ୍ତି ଶ୍ରୀଅରବିନ୍ଦଙ୍କୁ ଦେଖା କରିବା ପାଇଁ, ମା ତାଙ୍କୁ ଦେଖା କରିବାକୁ ବି ସୁଯୋଗ ଦେଇନାହାନ୍ତି। ଅପେକ୍ଷା କରି କରି ଫେରି ଯାଇଛନ୍ତି ଯେଉଁମାନେ। ମୁଁ ଏ ବିଷୟରେ, ସେମାନେ କିଏ ମୁଁ ସେ ବିଷୟରେ କହିବାକୁ ଚାହୁଁନି, କିନ୍ତୁ ଯେଉଁମାନଙ୍କର ତାଙ୍କ ବିଷୟରେ ଜାଣିବାକୁ ଇଚ୍ଛା ଅଛି, ସେମାନେ ମା ଶ୍ରୀଅରବିନ୍ଦଙ୍କ ସମୟରେ ଅନେକ ସଦ୍ଗୁରୁ, ଅନେକ ସନ୍ଥ, ଅନେକ ମହାତ୍ମା ଯେଉଁମାନେ ଥିଲେ ସେଇ ସମୟରେ ପୃଥିବୀରେ, ଭାରତରେ, ସେମାନଙ୍କ ବିଷୟରେ ପଢ଼ନ୍ତୁ। ସେମାନେ ନିଜେ ଲେଖିଦେଇ ଯାଇଛନ୍ତି ଯେ ପଣ୍ଡିଚେରୀ ଗଲି, ଅପେକ୍ଷା କଲି, ଶ୍ରୀଅରବିନ୍ଦଙ୍କୁ ଭେଟିବାର ବହୁତ ଇଚ୍ଛା ଥିଲା, କିନ୍ତୁ ମୋତେ ଅନୁମତି ମିଳିଲା ନାହିଁ। ଅପେକ୍ଷା କରିକିରି ପୁଣି ଫେରି ଆସିଲେ। ମୁଁ ଯେତେ କଥା କହୁଛି, ଗୁଡ଼ା କିଛି କିଛି ମନର କଥା ନୁହେଁ, ଏସବୁ ବାସ୍ତବ କଥା। ଏସବୁର ପ୍ରମାଣ ରହିଛି ମୋ ପାଖରେ। ତେଣୁ ଆମେ ବୁଝିବା ଯେ ଏଇ ଆସ୍ପୃହାଟା ହେଉଛି କ'ଣ? ଯେଉଁ କହିଲେ ଯେ ଅନଫେଲିଂ, ମାନେ ଯାହା ଫେଲ୍ ହେବନି କେବେ। ଅନଫେଲିଂ, ଏଇ ଯେଉଁ ଗୋଟିଏ ଶବ୍ଦରେ, ଏ ଗୋଟିଏ ଶବ୍ଦକୁ ମୋତେ ବୁଝିବା ପାଇଁ ମୋତେ 15 ଦିନ ଲାଗିଲା ପଣ୍ଡିଚେରୀରେ। ମୁଁ କହିଲି, ଆସ୍ପିରେସନ୍ଟା ପୁଣି ଫେଲ୍ କେମିତି ହେବ? ଆଉ ଯଦି ସେ ଫେଲ୍ ନ ହେଉଛି, ଶ୍ରୀଅରବିନ୍ଦ କାହିଁକି ଲେଖିଲେ ଅନଫେଲିଂ? ତାମାନେ ଆସ୍ପିରେସନ୍ ଫେଲ୍ ହେଇପାରେ। ଶ୍ରୀଅରବିନ୍ଦ ଗୋଟେ ଶବ୍ଦ ବ୍ୟବହାର କରୁଛନ୍ତି ମାନେ ସେ ତ ସାଧାରଣ ଜଣେ ଫିଲୋସଫର ନୁହନ୍ତି। ସେ ହେଉଛନ୍ତି ସ୍ୱୟଂ ପରମ ବ୍ରହ୍ମ ଚେତନାରେ ପ୍ରତିଷ୍ଠିତ ହେଇ ସଚେତନ ଭାବରେ ପୁଣି ଅବତରି ଆସିଛନ୍ତି। ସେଇ ସର୍ବୋତ୍ତମ ଚେତନାରୁ ଅବତରି ଆସିଛନ୍ତି, ପୁଣି ପୃଥିବୀ ଉପରେ ରହିଛନ୍ତି ଦୀର୍ଘ ଦିନ ଧରି ଏକ ମହାନ ଲକ୍ଷ୍ୟ ପାଇଁ। ତେଣୁ ସିଏ ତ ଏମିତି ଭାବରେ ସେ ଗୋଟେ ଶବ୍ଦ କେବେ ପ୍ରୟୋଗ କରିବେନି। ତେଣୁ ସେ କାହିଁକି ଲେଖିଲେ ଯେ the aspiration that calls from below, the unfailing, the aspiration that is fixed and unfailing? ତାମାନେ ଆସ୍ପିରେସନ୍ ବି ଫିକ୍ସ ନ ହେଇପାରେ ଡିଜାୟାର ଭଳିଆ, ଆସ୍ପିରେସନ୍ ବି ଫେଲ୍ ହେଇପାରେ। ଯେମିତି ନାଇଁ, ଡିଜାୟାର ମୋର ହେଲାନି, I failed in my effort. ତାମାନେ ଏ ଦୁଇଟା ଶବ୍ଦ ମଧ୍ୟ ଶ୍ରୀଅରବିନ୍ଦଙ୍କ ଯୋଗରେ ଅଛି। ବେଳେବେଳେ ଆସ୍ପିରେସନ୍ ତ ଫେଲ୍ ହୁଏ ନାହିଁ, କିନ୍ତୁ ଆମକୁ ଆମ ଭିତରେ ଏକ ପ୍ରକାର ଭ୍ରାନ୍ତ ଧାରଣା ଦିଏ, ଏକ ପ୍ରକାର ଭାଇକାରିୟସ୍ ଫୁଲଫିଲମେଣ୍ଟର ଏକ ଆବେଶ ଭିତରେ ଆମକୁ ରଖିଦିଏ ଯେ ନାଇଁ, ମୋର ହେଇଗଲା, ମୋର ସାଧନା ଶେଷ ହେଇଗଲା, ମୋର ସିଦ୍ଧି ଆସିଗଲା। ସେଇଟାକୁ କୁହାଯାଇଛି ଯେ ପ୍ରତିହତ ଆସ୍ପୃହା। ଆସ୍ପୃହାଟା ପ୍ରତିହତ ହେଇଗଲା। ଏବଂ ସେଇଟା କେତେବେଳେ ହେବ? ଯେତେବେଳେ ଆସ୍ପୃହାଟା ସ୍ଥିର ନଥିବ। ସ୍ଥିର କେତେବେଳେ ରହିଥିବ? ଯଦି ଯୋଗର ଏକ ଛୋଟିଆ ଗୋଲ ବା ଲକ୍ଷ୍ୟ ଥିବ। ସେ ଛୋଟିଆ ଲକ୍ଷ୍ୟଟା କ'ଣ ନା ଆତ୍ମସାକ୍ଷାତକାର। ଆଉ ଟିକିଏ ବଡ଼ ଲକ୍ଷ୍ୟଟା କ'ଣ? ଭଗବତ ଉପଲବ୍ଧି। ଆଉ ଟିକିଏ ବଡ଼ ତାଠୁ ଲକ୍ଷ୍ୟଟା କ'ଣ? ତ୍ରିଗୁଣାତୀତ ଚେତନା। ଆଉ ତାଠୁ ଆହୁରି ବଡ଼ କ'ଣ? ସଦ୍ଗୁରୁ ଭାବ, ନିର୍ବିକଳ୍ପରୁ ଫେରିବା। ମୁଁ ଏ କଥା ଯେଉଁମାନେ ସବୁ ଶୁଣୁଛନ୍ତି, ଗୁରୁ ପରମ୍ପରାରେ ଆସିଥିବା ସନ୍ଥ ମହାତ୍ମା ମାନେ ମୋତେ କ୍ଷମା କରିବେ, ମୁଁ କହିବାକୁ ବାଧ୍ୟ ହେଉଛି, କାରଣ ମୁଁ ଏସବୁ ଭିତର ଦେଇ ଫେରିଛି। ମୁଁ କାହାକୁ ସମାଲୋଚନା କରୁନାହିଁ, ମୁଁ ମୋ ଜୀବନର ପ୍ରତି ସ୍ତରର ଅନୁଭବର କଥା କହୁଛି। ମୁଁ ଯେତେବେଳେ ଯୋଗ ସାଧନା ଆରମ୍ଭ କଲି, ସେତେବେଳେ ମୁଁ ଶ୍ରୀଅରବିନ୍ଦଙ୍କୁ ଜାଣିନଥିଲି, ମାଆଙ୍କୁ ଜାଣିନଥିଲି। ମୁଁ ମୋର ସଦ୍ଗୁରୁ ଠାକୁର ଶ୍ରୀ ଶ୍ରୀ ନିଗମାନନ୍ଦ ପରମହଂସ, ତାଙ୍କର ମୁଁ ଶିଷ୍ୟ। ଏବେ ବି ସେ ମୋର ଗୁରୁଦେବ ଏବଂ ମୁଁ ତାଙ୍କରି କୃପାରୁ ମୁଁ ଏଇ ଗୁରୁ ପରମ୍ପରାରୁ ଚଳି ଆସିଥିବା ସାଧନାର ସମସ୍ତ ସ୍ତରକୁ ମୁଁ ଅତିକ୍ରମ କରିଛି। କେବଳ ଗୁରୁ କୃପା ହିଁ। କେବଳ ଆତ୍ମସାକ୍ଷାତକାର କ'ଣ, ମୁଁ ତାହା ଜାଣିଛି। ଭଗବତ ଉପଲବ୍ଧି କ'ଣ, ମୁଁ ତାହା ଜାଣିଛି। ତ୍ରିଗୁଣାତୀତ ଚେତନା କ'ଣ, ମୁଁ ତାହା ଅନୁଭବ କରୁଛି ପ୍ରତି ମୁହୂର୍ତ୍ତରେ। ସବିକଳ୍ପ ସମାଧିର ସ୍ଥିର କ'ଣ, ମୁଁ ଜାଣୁଛି। ନିର୍ବିକଳ୍ପ ସମାଧିର ଆନନ୍ଦ କ'ଣ, ମୁଁ ତାହା ସବୁ ସମୟରେ ଅନୁଭବ କରୁଛି। କିନ୍ତୁ ସେସବୁ ସମସ୍ତ ସତ୍ୟ ମୁଁ କହିବି ଯେ ଶ୍ରୀଅରବିନ୍ଦଙ୍କର ଯୋଗରେ ଯେଉଁ ପୂର୍ଣ୍ଣତ୍ୱ, ଯେଉଁ ତୃପ୍ତି, ସେଇ ତୃପ୍ତି ହେଉଛି କେବଳ ପରିତୃପ୍ତି। ସେଟା କେବଳ ତୃପ୍ତି ନୁହେଁ। ଏବଂ ସେଇ କଥା ମୁଁ କହିବା ପାଇଁ ଏଇ ମା ବହିର ସତ୍ସଙ୍ଗ କରିବା ପାଇଁ ମୁଁ ସ୍ଥିର କଲି। କାରଣ ମୋତେ ସବୁ ଜାଗାରେ, ସବୁ ଦେଶରେ, ଯେତେ ଯୁଆଡ଼େ ଯାଉଛି, ସମସ୍ତେ ମୋତେ ପଚାରୁଛନ୍ତି ଯେ ତୁମେ କାହିଁକି, ତୁମେ ତ ନିଜେ ଜଣେ ସଦ୍ଗୁରୁ, ତୁମର ତ ଅନେକ ଶିଷ୍ୟ ଅଛନ୍ତି, ଅନେକ ଭକ୍ତ ଅଛନ୍ତି, ପୃଥିବୀର ଅନେକ ଦେଶରେ ତ ତୁମର ଆଶ୍ରମ ଅଛି, ତୁମ କଥା ଶୁଣିବା ପାଇଁ ତ ଶହ ଶହ ଲୋକ ଆସୁଛନ୍ତି, ତୁମେ ପୁଣି କ'ଣ ଗୋଟେ ସାଧନା କରୁଛ? ତୁମେ ପୁଣି କାହିଁକି ପଣ୍ଡିଚେରୀ ଆସିକି ରହିଲ? ଏସବୁର ଉତ୍ତର ମୁଁ ଦେବା ପାଇଁ ମୋର ଏକ ଆଧ୍ୟାତ୍ମିକ କର୍ତ୍ତବ୍ୟ ବୋଲି ମୁଁ ମନେ କରୁଛି। ସେଥିପାଇଁ ମୁଁ ମା ବହିକୁ ଧରି ସତ୍ସଙ୍ଗ ଆରମ୍ଭ କରିଛି। ତେଣୁ କଥା ହେଉଛି କ'ଣ ନା ସ୍ଥିର ଆସ୍ପୃହା, ଆସ୍ପୃହା ସ୍ଥିର ହେଲେ ମଧ୍ୟ ଏହା ଯଦି ପାରମ୍ପରିକ ଗୁରୁ ପରମ୍ପରାର ଅନୁସାରେ ଲକ୍ଷ୍ୟ ଥିବା ଏକ ଯୋଗ ମାର୍ଗରେ ପଶିଯିବା, ତାହେଲେ ସେଇ ଲକ୍ଷ୍ୟଟି ହାସଲ ହେଇସାରିଲା ପରେ ସିଏ ତାଠୁ ଆଉ ଉପରକୁ ଯିବା ପାଇଁ ଚାହେଁ ନାହିଁ। ସେଇଟା ସାମୟିକ ଭାବରେ ତାକୁ ସ୍ଥିର ମନେ ହେଇଯାଏ, ନାଇଁ, ସାଧନା ଶେଷ ହେଇଗଲା। ମୋ ପାଖକୁ ଆସିଥିବା ଅନେକ ସାଧକ, ଯେଉଁମାନେ ଆସିଲେ ସାଧକ ଭାବରେ ଏବଂ ରହିଲେ ଅନେକ ବର୍ଷ ଶିଷ୍ୟ ଭାବରେ, ସେମାନଙ୍କ ଭିତରୁ ଅନେକ ଚାଲିଗଲେଣି, ବର୍ତ୍ତମାନ ଅନେକ ଗୁରୁ ପାଦରେ ପ୍ରତିଷ୍ଠିତ ହେଇସାରିଲେଣି। ସେମାନେ ବି ଜଣେ ଜଣେ ଗୁରୁ ହେଇସାରିଲେଣି। ପୃଥିବୀର ବିଭିନ୍ନ ଦେଶରେ ସେମାନଙ୍କର ବି ଶହ ଶହ ଶିଷ୍ୟ ଭକ୍ତ ହେଇଗଲେଣି। କିନ୍ତୁ ମୁଁ ଏବେ ବି ନିଜକୁ ଭାବୁଛି ଯେ ମୋର ସାଧନା ଏବେ ବି ଚାଲିଛି। ନିଜକୁ ଏବେ ବି ମୁଁ ଭାବୁଛି ଯେ ମୁଁ ହେଉଛି ପ୍ରକୃତରେ ସେଇ ମାର ସନ୍ତାନ, ଯିଏ ମୋତେ ଏକ ମହାନ, ଏକ ଦୁରୂହ କର୍ମରେ ଲଗେଇ ଦେଇଛି ଏବଂ ସେଇ କର୍ମରେ ମୁଁ ଲାଗିଛି। ତେଣୁ ଯେତେବେଳେ ମୋର ଆତ୍ମସାକ୍ଷାତକାର ଅବସ୍ଥା ହେଲା, ଅର୍ଥାତ୍ ମୁଁ ଆତ୍ମଭାବରେ ପ୍ରତିଷ୍ଠିତ ହେଲି, ସେତିକି ବେଳେ ମୁଁ ଏକ ଆବେଶ ଭିତରେ ରହିଲି ଯେ ମୋର ସାଧନା ଶେଷ ହେଇଗଲା, ମୋର ଆଉ କିଛି କରିବାର ନାହିଁ। ଆଉ ସେତିକିବେଳେ ବାହାର ସ୍ୱୀକୃତି ମଧ୍ୟ ଆସିଗଲା। ବାହାରର ଅନେକ ଅନେକ ସବୁ ଯେଉଁମାନେ ସବୁ ହେଉଛନ୍ତି ଫିଲୋସଫିର ଛାତ୍ର ବା ଅଧ୍ୟାପକ, ସେମାନେ ମୋ ଭିତରେ ସେପରି କିଛି ଦେଖିପାରୁଥିଲେ, ଅନୁଭବ କରିପାରୁଥିଲେ। ସେମାନେ ଯେତେବେଳେ ମୋତେ ଷଡ଼ଦର୍ଶନର ବିଭିନ୍ନ ତତ୍ତ୍ୱ କଥା ପଚାରନ୍ତି, ମୁଁ ଯେତେବେଳେ ତାଙ୍କୁ ସେସବୁ ବ୍ୟାଖ୍ୟା କରେ, ଏପରିକି ୟୁନିଭର୍ସିଟିର ପ୍ରଫେସର ମାନେ କହନ୍ତି, "ନାଇଁ ନାଇଁ ନାଇଁ, ଆପଣ ସ୍ୱାମୀଜୀ, ଆପଣ ଯେମିତି ଭାବରେ ବୁଝେଇଦେଲେ, ଏଥର ମୁଁ ବୁଝୁଛି। ଯଦିଓ ମୁଁ 20 ବର୍ଷ ଧରିକିରି ଅଦ୍ୱୈତ ଦର୍ଶନ ପଢ଼ଉଛି ବା ଦ୍ୱୈତ ପଢ଼ଉଛି, ବିଶିଷ୍ଟାଦ୍ୱୈତ ପଢ଼ଉଛି, କିନ୍ତୁ ଏବେ ମୁଁ ବୁଝିପାରୁଛି ଆପଣ ଯେଉଁ ଆଙ୍ଗଲରୁ କହୁଛନ୍ତି ସେଇଟା ମୋ ପାଖରେ ମୁଁ ନଥିଲା। କିନ୍ତୁ ତାମାନେ କ'ଣ ସେମାନେ ଜାଣିନଥିଲେ? ସେମାନେ ଜାଣିଥିଲେ। ତାହେଲେ ଅଧିକାଟା କ'ଣ ଜାଣିଲେ? ସେମାନେ ଅନୁଭବ ଦ୍ୱାରା ଜାଣିଲେ, ଯେଉଁଟା କହେ experiential understanding. One is intellectual understanding, ଆଉ ଗୋଟେ ହେଉଛି ସେନ୍ସୋରି ଅଣ୍ଡରଷ୍ଟାଣ୍ଡିଂ। ଏ ଫୁଲଟା କ'ଣ? ଏଇଟା ନାଲି ରଙ୍ଗ। ତୁ କେମିତି ଜାଣିଲୁ? ନା, ମୁଁ ଦେଖିଲି। ତେଣୁ ଏଇଟା ହେଲା ସେନ୍ସୋରି ଅଣ୍ଡରଷ୍ଟାଣ୍ଡିଂ। ଆମ୍ବଟା ଖଟା ନା ମିଠା? ଏଟା ମିଠା। ଆଉ ଆରଟା, ସେଟା ଖଟା ଥିଲା। କେମିତି ଜାଣିଲୁ? କାରଣ ମୁଁ ଏଟା sensory knowing, knowing through senses। ତେଣୁ ଇନ୍ଦ୍ରିୟ ଦ୍ୱାରା ଲାଭ ହେଉଥିବା ଜ୍ଞାନ, ସେମିତି ମନ ଦ୍ୱାରା ଲାଭ ହେଉଥିବା ଜ୍ଞାନ, ସେମିତି ପ୍ରାଣ ଦ୍ୱାରା ଲାଭ ହେଉଥିବା ଜ୍ଞାନ, ଆଉ ବୁଦ୍ଧି ଦ୍ୱାରା ଲାଭ ହେଉଥିବା ଜ୍ଞାନ, ଆଉ ଚୈତ୍ୟ ସତ୍ତା ଦ୍ୱାରା ଲାଭ ହେଉଥିବା ଜ୍ଞାନ, ଆଉ ଆତ୍ମା ଦ୍ୱାରା ଲାଭ ହେଉଥିବା ଜ୍ଞାନ। ଆତ୍ମା ଦ୍ୱାରା ଜ୍ଞାନ ହେଉଥିବା ଲାଭ ହେଉଛି ଉପଲବ୍ଧି। ବାକି ଏସବୁ ହେଉଛି ଅନୁଭବ। ତେଣୁ ଶ୍ରୀଅରବିନ୍ଦ ଯେଉଁ କଥା କହୁଛନ୍ତି, ସେ ଆତ୍ମାର କଥା କହୁଛନ୍ତି। ତେଣୁ ଆତ୍ମା ଦ୍ୱାରା ପ୍ରଥମେ ଅନୁଭବ ଯେଉଁ ଆସେ, ସେଟା ହେଉଛି ଆତ୍ମାନୁଭବ। ଅହଂ ଆତ୍ମା। ଅର୍ଜୁନ ଯେତେବେଳେ କୃଷ୍ଣଙ୍କୁ ପଚାରିଲେ, "କେଷୁ କେଷୁ ଚ ଭାବେଷୁ ଚିନ୍ତ୍ୟୋಽସି ଭଗବନ୍ ମୟା", ମୁଁ କେଉଁ କେଉଁ ଭାବରେ ଚିନ୍ତା କରିବି, କେଉଁ କେଉଁ ଭାବରେ ତୁମକୁ ପ୍ରାର୍ଥନା କରିବି, କେମିତି ଭାବରେ ତୁମକୁ ଡାକିବି, କେମିତି ଭାବରେ ତୁମକୁ ଆବାହନ କରିବି, ଆରାଧନା କରିବି, ମୋତେ ଟିକେ କହିଦିଅ। ତୁମେ ତ ଏତେ ମାନେ ଅନନ୍ତ ତୁମେ। ଭଗବାନ ପ୍ରଥମେ ତାଙ୍କର କ'ଣ ପରିଚିତି ଦେଇଥିଲେ? ଯେଉଁ ପରିଚିତି ସେ ଦେଇଥିଲେ, ସେ ଆମେ ସମସ୍ତେ ତ ସେଇଆ। ସେ କେତେ ଅହଂ ଆତ୍ମା ଗୁଡ଼ାକେଶ। ହେ ଗୁଡ଼ାକେଶ, ମୁଁ ହେଉଛି ଆତ୍ମା, ସର୍ବଭୂତାଶୟ ସ୍ଥିତ। ମୁଁ ସବୁ ମଣିଷଙ୍କ ଭିତରେ ରହିଛି। ତେଣୁ ସେଇଟା ଯେଉଁ ଗୋଟେ ଅନୁଭବ, ସେଟା ହେଉଛି ଆତ୍ମାର ଅନୁଭବ। ଆତ୍ମାର ଅନୁଭବ ଆସିଲା ପରେ ହିଁ ଜାଣିପାରିବ ଇନ୍ଦ୍ରିୟାନୁଭବ, ପ୍ରାଣାନୁଭବ, ବୁଦ୍ଧି ଦ୍ୱାରା ଆସୁଥିବା ଅନୁଭବ, ମନ ଦ୍ୱାରା ଆସୁଥିବା ଅନୁଭବ, ଏସବୁ ହେଉଛନ୍ତି ଅତି କ୍ଷୁଦ୍ର। ମୁଁ ସେଥିପାଇଁ ଯେତେବେଳେ ଆମେରିକା ଗଲି 1995 ମସିହାରେ, ମୁଁ କହିଲି, ଆରେ, ସେଲ୍ଫ ରିଲାଇଜେସନ୍ ଏଇଟା ଗୋଟେ ଚକୋଲେଟ୍, ଗଡ୍ ରିଲାଇଜେସନ୍ ତୁମ ପାଇଁ ଗୋଟେ ବ୍ରେକଫାଷ୍ଟ, କିନ୍ତୁ ଆସ ତମେ ଗୋଟେ ସମ୍ପଚୁଅସ୍ ଡିନର ନିଅ ମୋ ସାଥିରେ। ମୋ କଥା କେହି ବୁଝିପାରିଲେନି, ସବୁ ଠୋ ଠୋ ହସିଲେ। କିନ୍ତୁ ମୋ ପାଖକୁ ଅନେକ ସେଲ୍ଫ ରିଲାଇଜ୍ ଯୋଗୀ ଆସିଲେ, ଅନେକ ଗଡ୍ ରିଲାଇଜ୍ ମହାତ୍ମା ମୋ ପାଖକୁ ଆସିଲେ ଏବଂ ମୋ ସାଥିରେ ରହିଲେ। ତାପରେ ସେମାନେ ଅନୁଭବ କଲେ ଯେ ନା, there is something above self realization, there is something beyond God realization। ତେଣୁ ଆମେ ଏତେ କଥା ମୁଁ କହିବାର କାରଣ ଯେ ମୋତେ ତ ମାଙ୍କର ନିର୍ଦ୍ଦେଶ, ସବୁ କଥା ଖୋଲିକିରି କହ, କିଛି ଲୁଚେଇକିରି ରଖେନି। କାରଣ ଏବେ ବି ମୋର ଅନେକ ସନ୍ତାନ ଅଛନ୍ତି, ଯେଉଁମାନେ ପ୍ରକୃତରେ ମୋତେ ବୁଝିପାରୁନାହାନ୍ତି, ଯେଉଁମାନେ ପ୍ରକୃତରେ ମୁଁ ଯେଉଁ କର୍ମ କରିବା ପାଇଁ ତାଙ୍କୁ ଡାକିଛି, ସେମାନେ ସେଇ କର୍ମକୁ ସୁଚାରୁ ରୂପେ କରିପାରୁନାହାନ୍ତି। ସେମାନେ ଛନ୍ଦି ହେଇଯାଉଛନ୍ତି, ସେମାନେ ବନ୍ଦୀ ହେଇଯାଉଛନ୍ତି ତାଙ୍କର ନିଜର ଏଇ ଛୋଟ ଛୋଟ ପ୍ରାପ୍ତି ଭିତରେ। ସେଥିପାଇଁ ମୁଁ ଏତେ ଖୋଲିକିରି କହୁଛି। ତେଣୁ ଯେତେବେଳେ ଆମେ ଏଇ ଟ୍ରାଡ଼ିସନାଲ ଯୋଗ ବା ଗୁରୁ ପରମ୍ପରାରେ ଚଳି ଆସୁଥିବା ଏଇ ଯୋଗ ସାଧନାରେ ଛୋଟ ଛୋଟ ସିଦ୍ଧି ଲାଭ କରିବା, ଛୋଟ ସିଦ୍ଧି, ସବୁଠୁ ଛୋଟ ସିଦ୍ଧି ପ୍ରଥମେ ଆସିବ କ'ଣ ନା ଇନର ସାଇଲେନ୍ସ, ମୌନ ଅବସ୍ଥା। ମାନେ ନିଜ ଅନ୍ତରର ନିରବତା ଯେତେବେଳେ ଆସିଯିବ, ସେତିକି ବେଳେ ସେଟା ଗୋଟେ ବଡ଼ ପ୍ରାପ୍ତି ଭଳିଆ ପ୍ରଥମେ ମନେ ହେବ। ଆଉ ତାର ଲକ୍ଷଣ ହେଉଛି କ'ଣ ନା ଅନ୍ୟ କୌଣସି କଥା କାହାର ଶୁଣିବାକୁ ଭଲ ଲାଗିବନି। ଏପରିକି ନିଜ ଘରେ ଥିବା ନିଜ ଛୁଆ ପିଲାଙ୍କର କଥା ଶୁଣିବାକୁ ବିରକ୍ତି ଲାଗିବ। ନିଜର ବାପା ମାଙ୍କର କଥା ମୂଲ୍ୟହୀନ ମନେ ହେବ। ନିଜର ସ୍ୱାମୀର କଥା, ନିଜର ସ୍ତ୍ରୀର କଥା ମୂଲ୍ୟହୀନ ମନେ ହେବ। ତାହେଲେ ଯଦି ଏଇଟାକୁ କହିବା ଆମେ ସର୍ବୋତ୍ତମ ପ୍ରାପ୍ତି, ତାମାନେ ଯୋଗ ସିଦ୍ଧି ଏପରି ଗୋଟେ ଜିନିଷ ଯାହା ଆମ ଭିତରେ ସେଇ ଆକର୍ଷଣ ଓ ବିକର୍ଷଣ ଭାବଟାକୁ ବଦ୍ଧମୂଳ କରିଦେବ। କିନ୍ତୁ ସେଟା ତ ଯୋଗ ନୁହେଁ। ଯୋଗ ହେଉଛି ତାହା ଯାହା ଆମ ଭିତରେ ଆକର୍ଷଣ ରଖିବ ନାହିଁ, ବିକର୍ଷଣ ବି ରଖିବ ନାହିଁ। ତେଣୁ ଧୀରେ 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 ଆମେ ଏସବୁ ତତ୍ତ୍ୱକୁ ବୁଝିବା ଦରକାର ଅନୁଭବର ପରିଭାଷାରେ। ତେଣୁ ଯେଉଁ କହୁଛନ୍ତି, ଶ୍ରୀଅରବିନ୍ଦ କହିଲେ ଯେଉଁ ସ୍ଥିର ଆସ୍ପୃହା, ଆସ୍ପୃହା ସେତିକି ବେଳେ ସ୍ଥିର ହେଇଯିବ ଯେତେବେଳେ ଆମେ ଜାଣିପାରିବା ସେଇ ମହାନ ଲକ୍ଷ୍ୟଟି କ'ଣ, ସେଇ ଦୁରୂହ କାର୍ଯ୍ୟଟି କ'ଣ। ଯେତେବେଳେ ଆମେ ଜାଣିପାରିବା, ସେତେବେଳେ ଆମକୁ ଏଇ ସମସ୍ତ ପ୍ରାପ୍ତି ଆମକୁ ସିନା ତୃପ୍ତି ଦେବ, କିନ୍ତୁ ପରିତୃପ୍ତି ଦେଇପାରିବ ନାହିଁ। ତାହା ହିଁ ଘଟିଥିଲା ମୋ ଜୀବନରେ। ମୁଁ ଯେତେବେଳେ ମାଆଙ୍କୁ ଜାଣିଲି, ସେତିକିବେଳେ ମୁଁ ଅନୁଭବ କଲି ଯେ ମୋ ପାଖରେ ସିନା ସାମୟିକ ତୃପ୍ତି ଆସୁଛି, କିନ୍ତୁ ପରିତୃପ୍ତି ଆସିନାହିଁ। ଯଦି ପରିତୃପ୍ତି ଆସିବ, ତାହେଲେ ଏ ଯେଉଁ ସାମୟିକ ଅତୃପ୍ତି ମୋ ଭିତରେ କେବେ ବି ତରଙ୍ଗ ସୃଷ୍ଟି କରିପାରିବ ନାହିଁ, କମ୍ପନ ସୃଷ୍ଟି କରିପାରିବ ନାହିଁ। ସେଇଥିରୁ ମୋର ଆରମ୍ଭ ହେଲା ଏଇ ରୂପାନ୍ତର ଯୋଗ ବା ଇଣ୍ଟିଗ୍ରାଲ ଯୋଗ ବା ଶ୍ରୀ ଅରବିନ୍ଦଙ୍କର ଯୋଗ। ତେଣୁ ମୁଁ ସେଇ ଏ ମା ବହିର ସତ୍ସଙ୍ଗ ମାଧ୍ୟମରେ ମୁଁ କେବଳ ମୋ ଜୀବନର ସାଧନାର କଥା ହିଁ କହିବାକୁ ଯାଉଛି। କାରଣ ହେଇପାରେ ମୋର ଏଇ ସାଧନାର କଥା ଶୁଣିକିରି ଅନେକ ମାଙ୍କର ସନ୍ତାନ ହୁଏତ ସେଇ ଯେଉଁ ବଙ୍କା ଟଙ୍କା ରାସ୍ତା ଭିତରୁ ଅଯଥାରେ ସମୟ ନଷ୍ଟ କରି ସେ ଠିକ୍ ସିଧା ବାଟ ଯିବାର ମାର୍ଗଦର୍ଶନ ପାଇବେ। ତେଣୁ ଆମ ଭିତରେ ଯେତେବେଳେ ଛୋଟ ଛୋଟ ପ୍ରାପ୍ତି ଆସିଯାଏ, ପ୍ରଥମେ ହେଉଛି ଇନର ସାଇଲେନ୍ସ, ଯେଉଁଟାକୁ ଆମେ କହୁଛେ ମୁନି ଅବସ୍ଥା। ତାପରେ ଯେତେବେଳେ ଆମ ଭିତରେ ଆସିଯିବ ଆତ୍ମାନୁଭବ, ଯେଉଁଟାକୁ ଆମେ କହୁଛେ ସେଲ୍ଫ ରିଅଲାଇଜେସନ୍। ତାପରେ ଯେତେବେଳେ ଆମ ଭିତରକୁ ଆସିଯିବ ସେଇ ଭଗବତ ଉପଲବ୍ଧି, ଯେତେବେଳେ କି ସମସ୍ତଙ୍କ ଭିତରେ ଆମେ ଅନୁଭବ କରିବା କେବଳ ଗୋଟିଏ ଭାବ, ସେଟା ପ୍ରେମ ଭାବ, ସମସ୍ତଙ୍କୁ ପ୍ରେମ ଭାବ, ସେଇଟା ଯେତେବେଳେ ଆସିଯିବ, ସେଇଟା ବି ଏକ ପ୍ରକାରର ତୃପ୍ତି, କିନ୍ତୁ ତାହା ପରିତୃପ୍ତି ନୁହେଁ। ଏଇସବୁ ଯେତେବେଳେ ଆସେ, ସେତିକି ବେଳେ ଆମର ଯେଉଁ ଆସ୍ପୃହା, ସେଇଟା ସାମୟିକ ଭାବରେ ମନେ ହୁଏ ସ୍ଥିର, କିନ୍ତୁ ପ୍ରକୃତରେ ତାହା ସ୍ଥିର ନୁହେଁ, ଅସ୍ଥିର। କାରଣ ଯେତେବେଳେ ହାୟରକୁ ଆମେ ଯିବା, ସେତେବେଳେ ଆମେ ଜାଣିପାରିବା। ମୁଁ ମୋ ନିଜ ଜୀବନରେ ଏଟାକୁ ବୁଝିନଥାନ୍ତି ଯଦି ମୁଁ ମୋ ଗୁରୁଦେବଙ୍କର ଜୀବନ ପଢ଼ିନଥାନ୍ତି। ମୋ ଗୁରୁଦେବ ପ୍ରଥମେ ତନ୍ତ୍ରରେ ସିଦ୍ଧି ଲାଭ କଲେ, ତାପରେ ଯୋଗରେ ସିଦ୍ଧି ଲାଭ କଲେ, ତାପରେ ଜ୍ଞାନରେ ସିଦ୍ଧି ଲାଭ କଲେ, ତାପରେ ପ୍ରେମ ଅର୍ଥାତ୍ ଭକ୍ତିରେ ସିଦ୍ଧି ଲାଭ କଲେ। ଆଉ ତନ୍ତ୍ର ସାଧନାରେ ସିଦ୍ଧି ଲାଭ କଲା ପରେ ବି ଗୁରୁଦେବ ଦେଖିଲେ ଯେ ଏ ତନ୍ତ୍ର ସାଧନାର ଏଇ ଯେଉଁ ମିରାକଲରେ ତ ମୋର ଦରକାର ନାହିଁ, ମୁଁ ଯେଉଁଟା ଚାହୁଁଥିଲି ସେଇଟା ପାଉନି, ତେଣୁ ୟା ପରେ କ'ଣ ଅଛି? ସେ ଯାଇକି ତାଙ୍କ ଗୁରୁଙ୍କୁ ପଚାରିଲେ। ଗୁରୁ କହିଲେ, ଓ ତୁ ଏଇ ସ୍ତରକୁ ଯିବାକୁ ଚାହୁଁଛୁ, ତାହେଲେ ତୋତେ ଯୋଗ ସାଧନା କରିବ ନା। ତମେ ମୋତେ ତାହେଲେ ଯୋଗ ସାଧନା, ମୁଁ ତୋର ଯୋଗ ସାଧନା, ମୁଁ ଯୋଗୀ ଗୁରୁ ନୁହେଁ, ମୁଁ ତନ୍ତ୍ର ଗୁରୁ, ତୁ ଯୋଗୀ ଗୁରୁକୁ ଖୋଜେ। ପୁଣି ଯେତେବେଳେ ଯୋଗ ସାଧନା ସିଦ୍ଧି ଲାଭ କଲେ, ସେତେବେଳେ ପୁଣି ତାଙ୍କ ଭିତରେ ସେଇ ଆଉ ଏକ ଅତୃପ୍ତି ଆସିଲା। ସମସ୍ତ ଯୋଗ ସିଦ୍ଧି ପରେ, ଅଣିମା, ଦ୍ରାଗିମା, ଲଘିମା, ଏସବୁ ପ୍ରାପ୍ତି ପରେ ବି ତାଙ୍କ ଭିତରେ ଆସିଛି। ତେଣୁ ସେ ପୁଣି ଜ୍ଞାନ ମାର୍ଗରେ ଗଲେ। ଜ୍ଞାନ ମାର୍ଗ ପରେ ବି ତଥାପି ବି ସେଇ ଅଦ୍ୱୈତରେ ପ୍ରତିଷ୍ଠା ହେଲା ପରେ ସେ ଦ୍ୱୈତକୁ ସେ ସ୍ୱୀକାର କରିବାକୁ ପ୍ରସ୍ତୁତ ନଥିଲେ। କାଶୀରେ ତାଙ୍କୁ ମାଙ୍କର ସେଇ ଅନୁଭବ ଆସିଲା। ସେ ସେଠୁ ଜାଣିଲେ, ନାଇଁ, ୟାରେ ଦ୍ୱୈତ ଆଉ ଅଦ୍ୱୈତ ଇଏ ତତ୍ତ୍ୱକୁ ପୁଣି ଜାଣିବାକୁ ପଡ଼ିବ। ପୁଣି ସେଠୁ ତାଙ୍କର ଶେଷ ଗୁରୁ ଗୌରୀ ମାଙ୍କ ଠାରୁ ସେ ପ୍ରେମ ସାଧନା ଅର୍ଥାତ୍ ଭକ୍ତି ସାଧନାରେ ସେ ସିଦ୍ଧି ଲାଭ କଲେ। ଆଉ ସେ ନିଜେ ଠାକୁର ଲେଖିଛନ୍ତି, ଗୁରୁଦେବ ମୋର ଲେଖିଛନ୍ତି ଯେ ମୁଁ ଯେତେବେଳେ ଗୋଟିଏ ଗୋଟିଏ ଗୁରୁଙ୍କ ପାଖରୁ ସବୁ ସାଧନା ଶେଷ କରିକି ଆଉ ଗୋଟିଏ ଗୁରୁ ପାଖକୁ ଯାଉଥିଲି, ମୁଁ ତାଙ୍କୁ କହୁନଥିଲି ମୋର ପୂର୍ବର ଏଇଆ ସାଧନା ମୁଁ କରିଛି ବୋଲି। କାହିଁକି ସେ କଥାଟି ଲେଖୁଥିଲେ ସେ? କାରଣ ସେ ଜାଣିଥିଲେ ଯେ ଏସବୁ ସିଦ୍ଧି ହେଉଛି ସାମୟିକ। ସମୟ ଅନୁକ୍ରମେ ମୋର ଆସ୍ପିରେସନରୁ ମୁଁ ଏସବୁ ପାଇଛି, କିନ୍ତୁ ମୋ ଭିତରେ ଆହୁରି ତୃପ୍ତିର ଆବଶ୍ୟକତା ଅଛି। ପରିତୃପ୍ତି ଆଡ଼କୁ ମୁଁ ଯାଇନି। ମୁଁ ନିଜ ଗୁରୁଙ୍କର କଥା ମୁଁ କହୁଛି। ଅର୍ଥାତ୍ କ'ଣ ମୁଁ ମୋ ଗୁରୁଙ୍କୁ ସମାଲୋଚନା କରୁଛି? ନାଇଁ, ମୁଁ ମୋ ଗୁରୁଙ୍କୁ ମୋର ଭକ୍ତି ଅର୍ପଣ କରୁଛି ଯେ ହେ ପ୍ରଭୁ, ହେ ପରମାରାଧ୍ୟ ଗୁରୁଦେବ, ତୁମେ କୃପା କରି ତୁମ ଜୀବନର କଥା ଯଦି ତୁମେ କହିନଥାନ୍ତ, ତାହେଲେ ତୁମର ଏଇ ଅବୋଧ ସନ୍ତାନ ଆଜି ତୁମ କୃପା ଲାଭ କରି ଗୁରୁପଦରେ ଆସୀନ ହେଇପାରିନଥାନ୍ତା ଏବଂ ଦିବ୍ୟ ଜନନୀଙ୍କର କୃପା ଲାଭ କରି ପୁଣି ତାଙ୍କର ସେଇ ମହାନ ଦୁରୂହ କାର୍ଯ୍ୟ ପାଇଁ ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପି ଦେଇନଥାନ୍ତା। ତେଣୁ ଏସବୁ ହେଉଛି ସାଧନାର ଅତି ଗୂଢ଼ ତତ୍ତ୍ୱ। ତେଣୁ ଯେଉଁ କୁହାଯାଇଛି ଯେ ସ୍ଥିର ଅପ୍ରତିହତ, ଏଇଟା ର ଅର୍ଥ ଆମେ ବୁଝିଲେ ଯେ ଆମେ ଯେତେବେଳେ ଆମେ ସାଧନା କରି ଚାଲିବା, ଆମକୁ ଅନେକ ପ୍ରାପ୍ତି ଆସିଯିବ, ଅନେକ ସିଦ୍ଧି ଆସିଯିବ, କିନ୍ତୁ ଆମେ ସେ ସିଦ୍ଧି ଭିତରେ ହଜିଯିବା ନାହିଁ, ଆମେ ସେ ପ୍ରାପ୍ତି ଭିତରେ ହଜିଯିବା ନାହିଁ, ଆମେ ଲୋକାଚାର ପଛରେ ଦୌଡ଼ିବା ନାହିଁ, ଲୋକେଇଷଣା ପଛରେ ଆମେ ଦୌଡ଼ିବା ନାହିଁ। ଫଳରେ ଆମକୁ ସ୍ୱୀକୃତି ମିଳୁ, ଆମକୁ ଗୁରୁ ରୂପରେ ସ୍ୱୀକୃତି ମିଳୁ, ଆମକୁ ସନ୍ଥ ରୂପରେ ସ୍ୱୀକୃତି ମିଳୁ, ଆମକୁ ମହାତ୍ମା ରୂପରେ ସ୍ୱୀକୃତି ମିଳୁ, ଏସବୁ ମାୟା ଭିତରେ ଆମେ ପଶିବା ନାହିଁ। ତେଣୁ ଯେଉଁ କୁହାଯାଉଛି ଯେ ନିମ୍ନରୁ ଆବାହନ କରେ ଯେଉଁ ସ୍ଥିର ଅପ୍ରତିହତ ଅସ୍ପୃହା, ସେ ନିମ୍ନଟା କ'ଣ? ସେ ନିମ୍ନଟା ହେଉଛି ଯେ ଏଇ ଭୂଲୋକରେ ଥିବା ସମୟରେ ଅନେକ ପ୍ରକାର ସାଧନାରେ ସିଦ୍ଧିଲାଭ ଆସିଲା ପରେ ଏଇ ମାଙ୍କର କୃପା ଲାଭ କରି ମାଙ୍କର ଡାକରା ପାଇବା ପରେ ଏଇ ସମସ୍ତ ପ୍ରାପ୍ତି ଉପରେ ଆଉ ଏକ ମହାନ କର୍ମ ରହିଛି, ଯାହା ପ୍ରାପ୍ତି ନୁହେଁ, ତାହା କେବଳ ସମର୍ପଣ, ତାହା କେବଳ ସରେଣ୍ଡର, ତାହା କେବଳ କୋଲାବରେସନ୍। ଏଇଟା ଯେପର୍ଯ୍ୟନ୍ତ ଏଇ ଧାରଣା ବଦ୍ଧମୂଳ ହେଇନାହିଁ, ସେ ପର୍ଯ୍ୟନ୍ତ ଆସ୍ପୃହା ଅନଫେଲିଂ ହେବ ନାହିଁ। ଏଟା ବାରମ୍ବାର ଫେଲ୍ ମାରିବ। ସେ ପର୍ଯ୍ୟନ୍ତ ଏହା ଫିକ୍ସଡ ଆସ୍ପିରେସନ୍ ହେବ ନାହିଁ, ଏହା ୱେଭରିଂ ଆସ୍ପିରେସନ୍ ହେବ। ତେଣୁ ଏଇ ସାଧନା ଯାହା ଶ୍ରୀଅରବିନ୍ଦ କହିଥିଲେ, "My yoga begins when the traditional yoga ends." ତେଣୁ ବର୍ତ୍ତମାନ ବୁଝିପାରୁଥିବ ଯେ ଟ୍ରାଡିସନାଲ ଯୋଗ, ଅର୍ଥାତ୍ ଏଇ ଗୁରୁ ପରମ୍ପରାରୁ ଆସିଥିବା ଏଇ ଯୋଗରେ, ଏଇ ସାଧନାରେ ସିଦ୍ଧି ଲାଭ ଏଇ ଇଣ୍ଟିଗ୍ରାଲ ଯୋଗର ପ୍ରଥମ ପାହାଚରେ ଚଢ଼ିବା ପାଇଁ ଏକମାତ୍ର ଶକ୍ତି ପ୍ରଦାନ କରିବ। ଆଉ ସେତିକିଥିରେ ସେଇ ସିଦ୍ଧିକି ଆମେ ଯେତେବେଳେ ଆମେ ଉପେକ୍ଷା କରି ଆମେ ଏକ ମହାନ କର୍ମ, ଏକ ଦୃଢ଼ କର୍ମରେ ନିଜକୁ ଆମେ ସମର୍ପି ଦେବା ସେଇ ମହାଶକ୍ତି, ସେଇ ଦିବ୍ୟ ଜନନୀଙ୍କ ପାଦ ତଳେ, ସେତିକି ବେଳେ ଓହ୍ଲେଇ ଆସିବ ସେଇ ପରମ ଭାଗବତ କରୁଣା, ଦ ଡିଭାଇନ୍ ଗ୍ରେସ୍। ଯୋଉ ଭାଗବତ କରୁଣା ଏପର୍ଯ୍ୟନ୍ତ ଆମେ ଯାହାକୁ କହୁଥିଲେ ଗୁରୁ କୃପା, ମୁଖ୍ୟ ମୂଳ ଗୁରୁ କୃପା। ଗୁରୁ କୃପା କ'ଣ ଦେବ ତମକୁ? ଗୁରୁ କୃପା ତମକୁ ଏଇ ପୁନରପି ଜନ୍ମ, ପୁନରପି ମରଣ, ପୁନରପି ଜନନୀ ଜଠରେ ଶୟନ, ଏଇ ଜନ୍ମ ମୃତ୍ୟୁର ଚକ୍ରରୁ, ଆବର୍ତ୍ତନରୁ ମୁକ୍ତି ଦେବ। ଏଇ ପ୍ରକୃତିର ଏଇ ଯୋଉ ସତ୍ୱ, ରଜ, ତମ, ଏଇ ତ୍ରିଗୁଣ ମାୟାରୁ ଯାହା ମୁକ୍ତି ଦେବ, ତାହା ହେଉଛି ଗୁରୁ କୃପା। କିନ୍ତୁ ଏଠି ଯୋଉ କଥା କୁହାଯାଉଛି, ଯୋଉ ଭାଗବତ କରୁଣା କଥା କୁହାଯାଉଛି, ଏଇଟା କୁହାଯାଉଛି grace of the Divine Mother. Grace of the Divine Mother is conceptually different from the Guru's grace. ଏ କଥା ମୁଁ ଇଂରାଜୀରେ ପୃଥିବୀର ବିଭିନ୍ନ ଦେଶରେ ବିଭିନ୍ନ ସମୟରେ ବିଭିନ୍ନ ଲୋକଙ୍କୁ କହିଛି, ସାଧକଙ୍କୁ କହିଛି। କିନ୍ତୁ ଓଡ଼ିଆ ଭାଷାରେ ପ୍ରଥମ ଥର ପାଇଁ କହୁଛି ମୁଁ, କାରଣ ମୁଁ ଅନୁଭବ କରିଛି ଓଡ଼ିଶାରେ ଶହ ଶହ ଅଛନ୍ତି ଏପରି ମହାନ ଯୋଗୀ, ମହାନ ଜ୍ଞାନୀ ଏବଂ ମହାନ ସନ୍ଥ, ଯେଉଁମାନେ ପ୍ରକୃତରେ ଏଇ ମାଙ୍କର ଏଇ ଯୋଗ ପାଇଁ ଡକା ହେଇ ଆସିଛନ୍ତି ଏବଂ ସେମାନେ ନିଜକୁ ସମ୍ପୂର୍ଣ୍ଣ ରୂପେ ସାଧାରଣ ମଣିଷ ଭାବରେ ସେମାନେ ପରିଚିତି ଦେଉଛନ୍ତି, କିନ୍ତୁ ସେମାନେ ହେଉଛନ୍ତି ମହାନ ଯୋଗୀ। ପଣ୍ଡିଚେରୀରେ ସ୍ୱଳ୍ପ କାଳ ରହଣି ସମୟରେ ମୁଁ ଏହିପରି ଅନେକ ମହାନ ଯୋଗୀଙ୍କୁ ଦେଖିଛି, ଯିଏ ଡାଇନିଂ ହଲ୍ରେ ବାସନ ଧୁଅନ୍ତି, ଯିଏ ଆଶ୍ରମ ସାମ୍ନାରେ ଝାଡ଼ୁ ଧରି ଝାଡ଼ୁ ମାରନ୍ତି, ଯିଏ ଶିଷ୍ୟ ଭକ୍ତମାନଙ୍କର ଧୋବା ପୁରୁଣା ଲୁଗାକୁ ନେଇ କାଚିକିରି ଆଇରନ୍ କରନ୍ତି, ଯିଏ ବଗିଚାରେ ପାଣି ମଡ଼ନ୍ତି, ଯିଏ ଡାଇନିଂ ହଲ୍ରେ ରହି ଭାତ ବାଢ଼ନ୍ତି। ଏଭଳି ଅନେକ ମହାତ୍ମାଙ୍କୁ ମୁଁ ଦେଖିଛି, ଯେଉଁମାନେ କେବେ ବି ନିଜର ପରିଚିତ କେବେ ଜଣାନ୍ତି ନାହିଁ, କିନ୍ତୁ ମାଙ୍କର ସେଇ ଅପାର କୃପାରୁ ମୁଁ ସେମାନଙ୍କୁ ଚିହ୍ନି ପାରିଥିଲି। ଚିହ୍ନି ପାରିଥିଲି ତାର କାରଣ ମୋର ଏଇ ପାରମ୍ପରିକ ଯୋଗର କିଛି ସିଦ୍ଧି ଥିଲା, ତେଣୁ ଜ୍ଞାନର ଚକ୍ଷୁରେ ମୁଁ ତାଙ୍କୁ ଦେଖିପାରିଥିଲି। ଉପଲବ୍ଧିର ଟ୍ରାନ୍ସମିସନ୍, ଉପଲବ୍ଧିର ଯେଉଁ ଦିବ୍ୟ ସଞ୍ଚରଣ ବଳରେ ମୁଁ ତାଙ୍କର ସେଇ ଦିବ୍ୟ ଶିହରଣକୁ ଅନୁଭବ କରିପାରିଥିଲି। ସେଇଭଳି ମହାତ୍ମାମାନଙ୍କ ପାଖରେ ମୁଁ ସମ୍ପୂର୍ଣ୍ଣ ଭାବରେ ମୁଁ ଋଣୀ ଏବଂ ମୁଁ ତାଙ୍କୁ ବାରମ୍ବାର ନମନ କରୁଛି, ପ୍ରଣାମ କରୁଛି। ଏବଂ ତାଙ୍କ ଭିତରୁ ଜଣେ ଥିଲେ, ଆମ ଓଡ଼ିଶାର ସମସ୍ତେ ତାଙ୍କୁ ଜାଣିଛନ୍ତି, ସିଏ ଥିଲେ ମହାନ ଆମର ବାବାଜୀ ମହାରାଜ, ଯେ କେବେ ବି ନିଜର କୌଣସି ସିଦ୍ଧିକି କାହା ପାଖରେ ପ୍ରକାଶ କରିନାହାନ୍ତି। ତାଙ୍କୁ ଯେତେବେଳେ ମୁଁ ତାଙ୍କର କଥା ମୋର ମନେ ପଡ଼ିଯାଉଛି, ମୋର ଆଖିରୁ ଏବେ ବି କୃତଜ୍ଞତାର ଅଶ୍ରୁ ଝରିଯାଉଛି। ତେଣୁ ଆମେ ଏ ଯେଉଁ ମା ବହି ଉପରେ ଆମେ ଯେଉଁ କରୁଛେ ଏଇ ସତ୍ସଙ୍ଗ, ଏଇ ସତ୍ସଙ୍ଗ ଯେଉଁମାନେ ଶୁଣୁଛନ୍ତି ସମସ୍ତଙ୍କୁ ମୋର ପ୍ରଣାମ। କାରଣ ସମସ୍ତଙ୍କୁ ମୁଁ ଅନୁଭବ କରିପାରୁଛି ଯେ ସମସ୍ତେ ହେଉଛନ୍ତି ସେଇ ଦିବ୍ୟ ଜନନୀଙ୍କର ସେଇ ଦିବ୍ୟ ଡିଭାଇନ୍ କଲ୍ ପାଇ ଏ ପୃଥିବୀକୁ ଆସିଛନ୍ତି ଏବଂ ପୃଥିବୀରେ ରହି ମାଙ୍କର ସେଇ କର୍ମ କରୁଛନ୍ତି, ଯେଉଁ କର୍ମଟି ହେଉଛି ମହାନ ଏବଂ ଦୁରୂହ କାର୍ଯ୍ୟ। ସେଠି କ'ଣ ଆମେ ସେଇଟା ଧୀରେ ଧୀରେ ଜାଣିବା। ତେଣୁ ଆଜି ଆମେ ମା ବହିର ଅନ୍ତତଃ ଏଇ ପ୍ରଥମ ପାରାଟି ଆମେ ସାରିଲେ, ଯେଉଁ ମହାନ ଯେଉଁ ଦୁରୂହ କାର୍ଯ୍ୟଟି ଆମମାନଙ୍କର ସାଧନାର ଲକ୍ଷ୍ୟ, ତାହା କେବଳ ଦୁଇଟି ଶକ୍ତିର ସଂଯୋଗରେ ସମ୍ପନ୍ନ ହୋଇପାରେ। ଗୋଟିଏ ହେଲା ନିମ୍ନରୁ ଆବାହନ କରି ଯେଉଁ ସ୍ଥିର ଅପ୍ରତିହତ ଆସ୍ପୃହା, ଆଉ ଅନ୍ୟଟି ହେଲା ଉପରୁ ଉତ୍ତର ଦିଏ ଯେଉଁ ପରମ ଭାଗବତ କରୁଣା। ଏଇ ପ୍ରତ୍ୟେକଟି ଶବ୍ଦ ୟା ଭିତରେ ଏତେ ଗଭୀର ତତ୍ତ୍ୱ ରହିଛି, ଯାହା ମୋତେ ବାଧ୍ୟ କରିଛି ଏତେ କଥା କହିବା ପାଇଁ। ତେଣୁ ଏଇ ଶକ୍ତି କ'ଣ, ଏଇ ସଂଯୋଗ କ'ଣ, ନିମ୍ନ କ'ଣ, ଆବାହନ କ'ଣ, ଆସ୍ପୃହା କ'ଣ, ସ୍ଥିର କ'ଣ, ଅପ୍ରତିହତ କ'ଣ, ଉପର କ'ଣ, ତଳ କ'ଣ, ଭାଗବତ କରୁଣା କ'ଣ, ଗୁରୁକୃପା କ'ଣ, ଏସବୁ କଥାକୁ ମୁଁ ପ୍ରତ୍ୟେକ ଅକ୍ଷରକୁ ତର୍ଜମା କରୁଛି। କାରଣ ମୁଁ ମାଙ୍କର କୃପା ଲାଭ କରି, ମୋର ସଦ୍ଗୁରୁଙ୍କର କୃପା ଲାଭ କରି ମୁଁ ଉଭୟ ଏଇ ପାରମ୍ପରିକ ଯୋଗ ଏବଂ ମାଙ୍କର ଯୋଗ ଉଭୟରେ ମୁଁ କିଛି ବାଟ ମୁଁ ଆଗେଇ ପାରିଛି। ତାହା ହିଁ ହେଉଛି ସେଇ ଦିବ୍ୟ ଜନନୀଙ୍କର କୃପା ଓ କରୁଣା। ଆଜି ପାଇଁ ଏତିକି। ଓಂ ନମୋ ଭଗବତେ ବାସୁଦେବାୟ। ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ, ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ, ଓଂ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ।